ବେଙ୍ଗଲର ଷଷ୍ଠ ପର୍ଯ୍ୟାୟ ନିର୍ବାଚନରେ ନିର୍ଣ୍ଣାୟକ ପାଲଟିବେ ମତୁଆ ସମାଜର ଭୋଟର। ଏନ୍ଆର୍ସି ଏବଂ ସିଏଏ ବିରୋଧରେ ମତୁଆ ସମାଜକୁ ମତେଇ ଆସିଛି ଟିଏମ୍ସି। ବିଜେପି ଦେଇଛି ମତୁଆ ସମାଜକୁ ପୂର୍ଣ୍ଣ ନାଗରିକତା ପ୍ରଦାନର ଭରସା। ତେବେ ଚଳିତ ନିର୍ବାଚନରେ କ'ଣ ରହିବ ମତୁଆ ସମାଜର ମୁଡ୍, କାହା ସପକ୍ଷରେ ରହିବ ମତୁଆ ଭୋଟରଙ୍କ ସମର୍ଥନ? ଏପ୍ରିଲ 22ରେ ଅନୁଷ୍ଠିତ ହୋଇଛି ବେଙ୍ଗଲର ଷଷ୍ଠ ପର୍ଯ୍ୟାୟର ମତଦାନ। 43ଟି ବିଧାନସଭା ଆସନରେ ପ୍ରାୟ 1 କୋଟି ଭୋଟର ନିର୍ଣ୍ଣୟ କରିଛନ୍ତି 306 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ଯେଉଁ ସବୁ ଆସନରେ ଏହି ପର୍ଯ୍ୟାୟର ମତଦାନ ଅନୁଷ୍ଠିତ ହୋଇଛି ସେଠାରେ ମୁଖ୍ୟତଃ ରହିଆସିଛି ଏକ ଶରଣାର୍ଥୀ ବର୍ଗ ମତୁଆ ସମାଜର ପ୍ରଭାବ। ମୁଖ୍ୟତଃ ପଡ଼ୋଶୀ ଦେଶ ବାଂଲାଦେଶରୁ ଭାରତର ପଶ୍ଚିମବଙ୍ଗକୁ ଆସିଥିବା ଓ ଅନୁସୂଚିତ ଜାତିବର୍ଗ ତାଲିକାରେ ଥିବା ଏହି ସମ୍ପ୍ରଦାୟର ଗଡ଼ ହେଉଛି ବନଗାଓଁ, କ୍ରିଷ୍ଣାନଗର, 24 ପ୍ରଗଣା ଏବଂ ନଦିଆ ଇତ୍ୟାଦି ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳ। ଷଷ୍ଠ ପର୍ଯ୍ୟାୟ ନିର୍ବାଚନରେ ଏପରି 17ଟି ଆସନ ରହିଛି ଯେଉଁଠି ମତୁଆ ସମ୍ପ୍ରଦାୟର ଭୋଟରଙ୍କ ସମର୍ଥନ ନିର୍ଣ୍ଣାୟକ ସାଜିବ ଉଭୟ ବିଜେପି ଏବଂ ଟିଏମ୍ସି ପାଇଁ। କୁହାଯାଏ ବେଙ୍ଗଲରେ ମୋଟ 30ଟି ଆସନରେ ମତୁଆ ଭୋଟରମାନେ ହିଁ କୌଣସି ପ୍ରାର୍ଥୀଙ୍କ ଜିତିବା ହାରିବାକୁ ନିର୍ଦ୍ଧାରଣ କରିଥାନ୍ତି। ବିଜେପି ଏନ୍ଆର୍ସି ଏବଂ ସିଏଏ ଲାଗୁ କରିବା ଅଭିଯାନ ଚଳେଇଥିବା ବେଳେ ଏହା ଲାଗୁ ନ କରିବା ପାଇଁ ଆନ୍ଦୋଳନ ଚଳେଇ ଆସିଛି ଟିଏମ୍ସି। ଏନ୍ଆର୍ସି ଏବଂ ସିଏଏ ଲାଗୁ ହେଲେ ଶରଣାର୍ଥୀ ମତୁଆ ସମୁଦାୟ ନିଜର ଅଧିକାର ହରାଇବେ ବୋଲି ଅପପ୍ରଚାର କରିଆସିଛି ଟିଏମ୍ସି ଏବଂ ଚଳିତ ନିର୍ବାଚନରେ ଏହି ସମୁଦାୟର ଭୋଟ ହାତେଇବାକୁ ମଧ୍ୟ ପ୍ରାଣପ୍ରାଣେ ଉଦ୍ୟମ କରୁଛି। 1947ରେ ଭାରତ ପାକିସ୍ତାନ ବିଭାଜନ ଏବଂ 1971ରେ ବାଂଲାଦେଶ ଯୁଦ୍ଧ ସମୟରେ ମୁଖ୍ୟତଃ ଭାରତକୁ ଆସିଥିବା ମତୁଆମାନେ ପୂର୍ବରୁ ବାମଦଳକୁ ନିଜର ସମର୍ଥନ ଦେଉଥିବା ବେଳେ ପରେ ଟିଏମ୍ସିକୁ ନିଜର ସମର୍ଥନ ଯୋଗାଇଥିଲେ। ଏସବୁ ପରେ ବି ଦୂର ହୋଇପାରିନି ସେମାନଙ୍କ ମୌଳିକ ସମସ୍ୟା। ସେମାନଙ୍କୁ ଭୋଟଦାନର ଅଧିକାର ମିଳିଥିଲେ ହେଁ ଅଧିକାଂଶ ଲୋକଙ୍କୁ ପୂର୍ଣ୍ଣ ନାଗରିକତା ମିଳିପାରିନି, ଫଳରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ସମ୍ପ୍ରଦାୟ। ତେଣୁ ଟିଏମ୍ସି ସମେତ ଅନ୍ୟ ଦଳ ଆଡ଼ୁ ମୁହଁ ଫେରାଇ ଆଣିଛନ୍ତି ମତୁଆ ସମାଜର ଭୋଟର। ତେବେ ମତୁଆ ସମ୍ପ୍ରଦାୟର ଲୋକମାନେ ମୂଳତଃ ହିନ୍ଦୁ ହୋଇଥିବାରୁ ସିଏଏର ନିୟମ ଅନୁସାରେ ସେମାନେ ଭାରତରେ ନାଗରିକତା ପାଇବାକୁ ହକଦାର, ତେଣୁ ସେମାନଙ୍କୁ ପୂର୍ଣ୍ଣ ନାଗରିକତା ପ୍ରଦାନ କରିବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଆସିଛି ବିଜେପି। ଫଳରେ ବିଜେପି ଉପରେ କିଛି ବର୍ଷ ଧରି ବିଶ୍ୱାସ କରି ଆସିଛି ଏହି ସମ୍ପ୍ରଦାୟ। ସେଥିପାଇଁ ଗତ 2019 ଲୋକସଭା ନିର୍ବାଚନରେ ବିଜେପିକୁ ଅନେକ ଆସନ ଜିତେଇବାରେ ସହାୟକ ହୋଇଥିଲା ମତୁଆଙ୍କ ସମର୍ଥନ। ଚଳିତ ବିଧାନସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାଠାରୁ ମତୁଆ ସମାଜର ବିଶ୍ୱାସ ଜିତିବାକୁ ସମସ୍ତ ପ୍ରୟାସ କରି ଆସିଛି ବିଜେପି। କେନ୍ଦ୍ର ମନ୍ତ୍ରୀ ଅମିତ ଶାହା ମତୁଆ ଭୋଟରଙ୍କ ସହ ମିଶି ସେମାନଙ୍କ ସମସ୍ୟା ବୁଝିଛନ୍ତି ଏବଂ ସେମାନଙ୍କ ଘରେ ଭୋଜନ କରି ସମସ୍ତ ପ୍ରକାର ଆଶ୍ୱାସନା ଦେଇଛନ୍ତି। ତେଣୁ ଚଳିତ ପର୍ଯ୍ୟାୟ ମତଦାନରେ ମତୁଆ ସମାଜର ଭୋଟର ବିଜେପି ସପକ୍ଷରେ ନିଜର ମତ ସାବ୍ୟସ୍ତ କରିଛନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।